କଥାରେ ଅଛି କଳା ଆଗରେ ସମସ୍ତେ ହାର ମାନିଛନ୍ତି। ସେହିପରି ଯଶୋମନ୍ତ ମଧ୍ୟ ପିଲାଟି ଦିନରୁ କଳା ପ୍ରତି ବିଶେଷ ଆଗ୍ରହ ରଖିଥିଲେ। ଛ ବର୍ଷ ବୟସରୁ ନିଜ ଗାଁରେ ଦଶ ଫୁଟର ଗଣେଶ ମୂର୍ତ୍ତି କରି ଚର୍ଚ୍ଚାରେ ରହିଥିଲେ, କିନ୍ତୁ ଦୁଃଖ ଅଭାବ ତାଙ୍କୁ ବହୁତ ବ୍ୟତିବ୍ୟସ୍ତ କରୁଥିଲା। ପିଲାଟି ଦିନରୁ ତାଙ୍କ ବାପା ଚାଲିଗଲେ, ମା ଓ ତିନି ଭଉଣୀ ପରିବାରର ବୋଝ ତାଙ୍କ ଉପରେ ପଡ଼ିଥିଲା। ପରିବାର ପୋଷଣ କରିବା ପାଇଁ ସେ ଦାଦନ ଖଟିବାକୁ ସାତ ବର୍ଷ ପାଇଁ ବାହାରକୁ ଚାଲିଗଲେ, କିନ୍ତୁ ଭାଗ୍ୟର ବିଡ଼ମ୍ବନା ମାଆଙ୍କ ଦେହ ଖରାପ ହେତୁ ପୁଣି ସେହି ଗାଁକୁ ଫେରି ଆସିଥିଲେ। ଏସବୁ ସତ୍ତ୍ୱେ ସେ ନିଜର କଳାକୁ ଜୀବନ୍ତ ରଖିଥିଲେ, ବାଲୁକା ଓ ରଙ୍ଗୋଲି କରି ଜିଲ୍ଲା ଓ ରାଜ୍ୟସ୍ତରରେ ସମ୍ବର୍ଦ୍ଧିତ ହୋଇଥିଲେ। ସ୍ଥାନୀୟ ଜିଲ୍ଲାପାଳ ଓ ବିଧାୟକ ମଧ୍ୟ ତାଙ୍କ କଳାର ପ୍ରଶଂସା କରିଛନ୍ତି। ସିମେଣ୍ଟ ଫ୍ୟାକ୍ଟ୍ରିରେ କାମ କରିବା ସହିତ ଅବସର ସମୟରେ ସେ କଳାକୁ ଆଦରି ନେଇଛନ୍ତି। ତାଙ୍କ କଳାକୃତି ଏତିକିରେ ସରୁଣୀ। ସେ ଧାନରେ ତିନି ଫୁଟ ଉଚ୍ଚତାର କୋଣାର୍କ ମନ୍ଦିର କରି ପ୍ରଶଂସାର ପାତ୍ର ହୋଇଥିଲେ। ସେ ଇଚ୍ଛା ରଖିଛନ୍ତି ଧାନର କୋଣାର୍କ ମନ୍ଦିରକୁ ଗିନିଜ୍ ବୁକ୍ ରେକର୍ଡରେ ସ୍ଥାନ ପାଇବା ପାଇଁ। ଯଶୋବନ୍ତଙ୍କ ଏହି ସୁନ୍ଦର ଧାନରେ ତିଆରି କୋଣାର୍କ ମନ୍ଦିରକୁ ଜାତୀୟ ଓ ଆନ୍ତର୍ଜାତୀୟ ସ୍ତରରେ ଲୋକଲୋଚନକୁ ଆଣିବା ପାଇଁ ସେ ରାଜ୍ୟ ସରକାରଙ୍କୁ ମଧ୍ୟ ଅନୁରୋଧ କରିଛନ୍ତି। ନମସ୍କାର, ମୋ ନାଁ ଯଶୋବନ୍ତ ମଲ୍ଲିକ, ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଦେଓଦା ପଞ୍ଚାୟତ ଘର ଜନ୍ମଗତ କଳା। ଇଏ ଆଜ୍ଞା ବିନା ଶିକ୍ଷାରେ 50-60 କଳାରେ ଅନ୍ତର୍ଭୁକ୍ତ, ଯାହାକି କଳା ଅଛି ଧାନ, ବାଲି, ସିମେଣ୍ଟ, ପଥର, ପେଣ୍ଟିଂ ଆର୍ଟ, ରଙ୍ଗ ଆର୍ଟ, ରଙ୍ଗୋଲି ଆର୍ଟ, ଝୋଟି ଚିତା ମୁରୁଜ, ଏମିତି ଅନ୍ୟାନ୍ୟ ମିଶି ବିଭିନ୍ନ ପତ୍ରରେ ମଧ୍ୟ କଳାକୃତି କରିପାରେ। ଆମର ଅଛି ଲଢ଼ା ଏବଂ ଓସ୍ତବର, ଯାହା ଅଛି ସେ କଳାରେ ମଧ୍ୟ କିଛି କଳାକୃତି କରିପାରେ। ମୁଖ୍ୟତଃ ଆମର ଧାନର ମନ୍ଦିର କରିବାରେ ଇଚ୍ଛା ଥିଲା, ତେଣୁକରି ସେ ଧାନର ମନ୍ଦିର ଶେଷ ହୋଇଛି। 5 କେଜି ଧାନ ଏବଂ 3-4 ଫୁଟ ହାଇଟ୍ର ଏକ ଗୋଟେ ମନ୍ଦିର ନିର୍ମାଣ ହୋଇଛି। ସିଏ ବୋଧେ ଭାବୁଛି ବିଶ୍ୱର ଅନ୍ୟତମ ସବୁଠୁ ବଡ଼ ମନ୍ଦିର। ସେ ମନ୍ଦିରକୁ ଗିନିଜ୍ ବୁକ୍ ୱାର୍ଲଡ ରେକର୍ଡ଼ରେ ସ୍ଥାନ ପାଇବ ବୋଲି ମୋର ଆଶା ପ୍ରକାଶ ଅଛି, ଏବଂ ସେ ମନ୍ଦିରକୁ ଆମର ରାଷ୍ଟ୍ରପତି ମହାମହିମ ଏବଂ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ ଦେବାକୁ ଇଚ୍ଛା ଶକ୍ତି ଅଛି। ଯଦି ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ସହଯୋଗ କରନ୍ତେ ତାକୁ ଦେଇ ମୁଁ ଖୁସି ବ୍ୟକ୍ତ ହୋଇପାରନ୍ତି। ବ୍ୟୁରୋ ରିପୋର୍ଟ, ସକାଳ ଖବର।